ସବୁଠି ଦେଖନ୍ତୁ ଅଲରେଡ଼ି କରେଣ୍ଟ କନେକ୍ସନ୍ ଯାଇଛି, ଅଲରେଡ଼ି ପୋଲ୍ସ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଲା କୌଣସି ପୋଲ୍ସରେ ବି ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ଆଉ ମୁଁ ଏଇଟା ନିଶ୍ଚୟ ରିକ୍ୱେଷ୍ଟ କରିବି ପୁରୀ ସରକାରଙ୍କୁ ହେଲା, ଜିଲ୍ଲା ସରକାରଙ୍କୁ ହେଲା, ରାଜ୍ୟ ସରକାରଙ୍କୁ ହେଲା। ମର୍ଣ୍ଣିଂ ଦର୍ଶକ ବନ୍ଧୁ, ରୁରାଲ କ୍ୟାମ୍ପସରେ ଆଉ ଏକ ନୂଆ ସକାଳେ ଆପଣଙ୍କୁ ସ୍ୱାଗତ। ରୁରାଲ କ୍ୟାମ୍ପସରେ ସକାଳ ଦୃଶ୍ୟ କ'ଣ ଆପଣ ଦେଖିପାରୁଥିବେ, ଆସିକି ପାଖାପାଖି ଫେବୃଆରୀ 4 ତାରିଖ ହେଲାଣି, ତଥାପି କୁହୁଡ଼ିର ଆସର ଏପର୍ଯ୍ୟନ୍ତ ସରିନି। କିନ୍ତୁ ଯାହା ବି କୁହନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ସିନ୍ ଆପଣମାନେ ରୁରାଲ କ୍ୟାମ୍ପସ ଆସିଲେ ଏକ୍ସପିରିଏନ୍ସ କରିପାରିବେ। କିନ୍ତୁ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଦୁଃଖ କଥା କହିବି, ଯାହା ଆମର ଦୁଃଖ ନୁହଁ, ପୁରା ଏଠି ମେରାଇନ୍ ଡ୍ରାଇଭ୍ ଲୋକଙ୍କର ଦୁଃଖ। ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଯାହା ସିନ୍ ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ଇଏ ହେଉଛି କମ୍ପ୍ଲିଟଲି ମେରାଇନ୍ ଡ୍ରାଇଭ୍ର ସିନ୍, କେଉଁ ଟାଇପ୍ର ମାନେ ପୁରା କୁହୁଡ଼ି ଆଚ୍ଛ ଦେଇକି ଅଛି। ଆଉ ସବୁଠୁ ଦୁଃଖର ଜିନିଷ କହିବି, ଆଜିର ଯେଉଁ ଭିଡ଼ିଓ ଅଛି, ଏ ମେରାଇନ୍ ଡ୍ରାଇଭ୍ ବର୍ତ୍ତମାନ ଯେତିକି ଡେଭଲପ୍ ହେବା କଥା ସେତିକି ଡେଭଲପ୍ ହେଇପାରୁନି। ତାର କାରଣଟା ମୁଁ ଆପଣଙ୍କୁ ଆଜି କହି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଆମେ ପିଲାବେଳୁ ସମସ୍ତେ ଜାଣି ଆସିଛେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଇଜ୍ ଏ ବେଷ୍ଟ ପିକ୍ନିକ୍ ସ୍ପଟ୍ ଇନ୍ ଓଡ଼ିଶା। ମାନେ ଆହୁରି ବଡ଼ ବଡ଼ ଜାଗା ଅଛି, କୋରାପୁଟ, ଫୁଲବାଣୀ, କିନ୍ତୁ ଭୁବନେଶ୍ୱର, କଟକ, ପ୍ରାୟ ମ୍ୟାକ୍ସିମମ୍ ଲୋକ ଏପଟେ ଏହାକୁ ଆସନ୍ତି, କାରଣ ଏପଟେ କୋଣାର୍କ, ଚନ୍ଦ୍ରଭାଗା, ପୁରୀ ମ୍ୟାକ୍ସିମମ୍ ପ୍ରୋମିନେଣ୍ଟ ପ୍ଲେସେସ୍ ସବୁ ଅଛି। କିନ୍ତୁ 6ଟା ହେଲା ମାନେ ଏଠି ଟୁରିଷ୍ଟ ସମସ୍ତେ ପଳାଉଛନ୍ତି, ଏଠି ଲୋକମାନଙ୍କର ଇନକମ୍ ବି ଡାଉନ୍। 6ଟା ହେଲା ମାନେ କାହିଁକି, କାରଣ 2ଟା ଜିନିଷ, ଏଠି ନେଟୱାର୍କ ଅଧା ଆସୁଛି, ତୃତୀୟ ସେକେଣ୍ଡ ଜିନିଷ ହେଲା ଏଠି ଇଲେକ୍ଟ୍ରି ହିଁ ମାନେ ଇଲେକ୍ଟ୍ରି ଅଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ହିଁ ଜଳୁନି, ପୁରା ରୋଡ଼ରେ, ପୁରା ରୋଡ଼ଟା ହେଉଛି ଅନ୍ଧାର। ମାନେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ୱାନ୍ ଅଫ୍ ଦ ବେଷ୍ଟ ରୋଡ଼ ଇନ୍ ଓଡ଼ିଶା କହିବାକୁ ଗଲେ, କିନ୍ତୁ ଏ ରୋଡ଼ ଆପଣ ସନ୍ଧ୍ୟା ପରେ ଆସିବେ ପୁରା ଅନ୍ଧାର। ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଗୋଟେ ଟୁରିଷ୍ଟ ଜାଗାର ଡେଭଲପମେଣ୍ଟ ପାଇଁ 4ଟା ଜାଗା, 4ଟା ଜିନିଷ ନିହାତି ଦରକାର, ସିଏ ହେଉଛି ୱାଟର, ଇଲେକ୍ଟ୍ରିସିଟି, ରୋଡ଼ ଆଉ ଆମର ନେଟୱାର୍କ। ତ ଏଇଠି ଦେଖନ୍ତୁ, ରୋଡ଼ ତ ପୁରା ବହୁତ ଭଲ ଅଛି, ଆପଣମାନେ ଦେଖୁଥିବେ, ସେଇଥିପାଇଁ ଲୋକ ଆସନ୍ତି ଏଇ ଟାଇପ୍ର ରୋଡ଼ରେ, ଏଇ ଟାଇପ୍ର ମେରାଇନ୍ ଡ୍ରାଇଭ୍ରେ, ସମୁଦ୍ର ସାଇଡ଼୍ରେ ଡ୍ରାଇଭ୍ର ମଜା ନେବା ପାଇଁ, ଟିକେ ପିକ୍ନିକ୍ କରିବା ପାଇଁ। କିନ୍ତୁ ଏଠି ଯେହେତୁ ସନ୍ଧ୍ୟା ହେଇଯାଏ, ପୁରା ଅନ୍ଧାର ହେଇଯାଏ, ଲୋକମାନେ ପଳାନ୍ତି, ବାଧ୍ୟ ଫଳରେ ଲୋକମାନଙ୍କର ବ୍ୟବସାୟ ବି ଏଠି ହାମ୍ପର ହୁଏ, ଆଉ ନେଟୱାର୍କ ଯେହେତୁ ଅଧା ଡାଉନ୍ ଅଛି, ଏଠି ଅଧା ଲୋକ ବିଜନେସ୍ ବି କରିବା ପାଇଁ, ସେଟ୍ଅପ୍ କରିବା ପାଇଁ ଇଣ୍ଟରେଷ୍ଟ ନେଉନାହାନ୍ତି। ତ ମୋର ଏଇଟା ରିକ୍ୱେଷ୍ଟ ରହିବ ଓଡ଼ିଶା ସରକାରଙ୍କୁ, ବହୁତ ଜାଗାରେ ସେ ଡେଭଲପ୍ କରୁଛନ୍ତି ବହୁତ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍, କମ୍ ସେ କମ୍ ଏଇଠି ଏ 2ଟା ଜିନିଷକୁ ଯଦି ଡେଭଲପ୍ କରିଦିଅନ୍ତେ, ଆମର ଯେଉଁ ପୁରା ଅଛି ଆମର ପୁରୀରୁ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ଟା, ପୁରା ରୋଡ଼ଟା ଆପଣ ଦେଖିବେ କମର୍ସିଆଲାଇଜେସନ୍ ହେଇଯିବ, ଏତେ ବଢ଼ିଆ, ସମସ୍ତେ ବେନିଫିଟ୍ ହେବେ, ଲୋକାଲ ଲୋକମାନେ, ଇଭିନ୍ ଅଫ୍ ଟୁରିଷ୍ଟ ମାନେ, କାରଣ ଲେଟ୍ ନାଇଟ୍ ଯାଏଁ ଟୁରିଷ୍ଟ ମାନେ ଆସିପାରିବେ, ଯାତାୟତ କରିପାରିବେ, ଭୋଜିଭାତ କରିପାରିବେ, ଆଉ ଆମ୍ୟୁଜମେଣ୍ଟ ବି କରିପାରିବେ, କାରଣ ତାଙ୍କୁ ଡର ନଥିବ ଇଲେକ୍ଟ୍ରି ମାନେ ଲାଇଟ୍ର ଆଉ ନେଟୱାର୍କର। ସବୁଠି ଦେଖନ୍ତୁ, ଅଲରେଡ଼ି କରେଣ୍ଟ କନେକ୍ସନ୍ ଯାଇଛି, ଅଲରେଡ଼ି ପୋଲ୍ସ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଲା କୌଣସି ପୋଲ୍ସରେ ବି ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ଆଉ ମୁଁ ଏଇଟା ନିଶ୍ଚୟ ରିକ୍ୱେଷ୍ଟ କରିବି ପୁରୀ ସରକାରଙ୍କୁ ହେଲା, ଜିଲ୍ଲା ସରକାରଙ୍କୁ ହେଲା, ରାଜ୍ୟ ସରକାରଙ୍କୁ ହେଲା, ଯାହା ପାଖରେ ବି ଏ ମେସେଜ୍ ପହଞ୍ଚି, ଦୟାକରି ଏ ରୋଡ଼ଟାକୁ ଟିକେ ଧ୍ୟାନରେ ଦିଅନ୍ତୁ, କାରଣ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ ମୋତେ କହିବା ଆବଶ୍ୟକ ନାହିଁ, ଆପଣ ସମସ୍ତେ ଜାଣିଛନ୍ତି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ ଟୁରିଷ୍ଟ ଦୃଷ୍ଟିକୋଣରୁ କେତେ ମହତ୍ତ୍ୱ ଅଛି। ତ ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ସେୟାର କରନ୍ତୁ, ଯେମିତି ଏ ମେସେଜ୍ ଆମର ପହଞ୍ଚୁ ଆମର ସରକାରଙ୍କ ପାଖରେ, ଏବଂ ଏ ଜାଗାରେ ସିଏ ଷ୍ଟ୍ରିଟ୍ ଲାଇଟ୍ ଆଉ ନେଟୱାର୍କରେ ଟିକେ ଡେଭଲପମେଣ୍ଟ କରିବା ପାଇଁ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଟୁରିଷ୍ଟମାନଙ୍କର ଡେଭଲପ୍ ହେଇପାରିବ, ତା ସହିତ ଲୋକାଲ ଲୋକଙ୍କର ସବୁଠୁ ବେଶୀ ଡେଭଲପ୍ ହେଇପାରିବ। ଆପଣଙ୍କ ମତାମତ ଦେବେ କମେଣ୍ଟ ବକ୍ସରେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ।